ନମସ୍କାର। ଆଜି ଜାଣିବା ଖାଣ୍ଟି ଓଡ଼ିଆ ମଟନ ଝୋଳ। ଫାଷ୍ଟ ମଟନ ନେଇ ଆସିବା। ତାକୁ ଗୋଟେ ବୋଲରେ କାଢ଼ିକି ଭଲ ଭାବେ ତାକୁ ୱାଶ୍ କରିନେବା। ୱାଶ୍ କରିକି ଆଉ ଗୋଟେ ଛୋଟ ବୋଲରେ ଆମେ କାଢ଼ି ନେଲେ। ତାପରେ 1 ଚାମଚ ଅଦା ରସୁଣ ପେଷ୍ଟ ଦେଲି। ତାପରେ 2 ଚାମଚ ଦହି ଦେଲି। ତାପରେ 1 ଚାମଚ ଲୁଣ ଦେଲି। ମଟନ ହିସାବରେ ହଳଦୀ ଦେଇଦେଲି। ତାକୁ ଭଲ ଭାବେ ମୁଁ ମିକ୍ସ କରିଦେଲି। ମଟନରେ ଦହି ଦେବା ନିହାତି ଦରକାର ଏଇଥିପାଇଁ, ଯଦି ମଟନ କୌଣସି ପ୍ରକାର ପାକଳ ହେଇଥାଏ, ତାହେଲେ ସେ ସଫ୍ଟ କରିନେବ। ସିଝିବା ପାଇଁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତାକୁ କିଛି ଟାଇମ୍ ପାଇଁ ଛାଡ଼ିଦେବା। ତାପରେ ଆମେ ଛୁରୀ ନେଇ ନେବା। ଗାଁ ମାନଙ୍କରେ କେହି ପନିକିରେ ବି କାଟନ୍ତି। ପନିକି ନେଇ ନେବା, ଯାହା ବି ଆମକୁ କାଟିବା ପାଇଁ ସୁବିଧା ହେବ ନେଇ ନେଲେ। ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଏସବୁ ତୟାର କରିକି ରଖିଦେବା। ତାପରେ କିଛି ପିଆଜ, ମୁଁ ତିନିଟା ପିଆଜ ନେଇଥିଲି, ତିନିଟା ପିଆଜ ମୁଁ ଛଡ଼େଇଦେଲି, ରସୁଣ ଛଡ଼େଇଦେଲି। ତାକୁ ଭଲ ଭାବେ ମୁଁ ଧୋଇ ନେଲି। ଧୋଇକି ଗୋଟେ ଅଲଗା ଜାଗାକୁ କାଢ଼ିଦେଲି। କାଢ଼ିଦେଲା ପରେ ଦେଖନ୍ତୁ, ୟା ଭିତରେ ଟମାଟୋ ଅଛି, କଞ୍ଚା ଲଙ୍କା ଅଛି, ତିନିଟା ପିଆଜ ଅଛି, ଅଦା ରସୁଣ ଅଛି। ତା ଦେହରୁ ମୁଁ ଦୁଇଟା ପିଆଜ ଆଣିକି ଲମ୍ବା ଲମ୍ବା କାଟି ନେଲି। ଚପ୍ କରିବାନି, ଲମ୍ବା ଲମ୍ବା କାଟିବା। ଲମ୍ବା ଲମ୍ବା କାଟି ନେଲା ପରେ ତାପରେ ମୁଁ ଫ୍ରାଏ ପ୍ୟାନ୍, ଗ୍ୟାସ୍ ଚାଲୁ କଲି, ଫ୍ରାଏ ପ୍ୟାନ୍ ବସେଇଲି। ତାପରେ ସୋରିଷ ତେଲ ଅଳ୍ପ ମାତ୍ରାକେ ଦେଲି। ସୋରିଷ ତେଲ ମଟନ ପାଇଁ ବହୁତ ବଢ଼ିଆ। ସୋରିଷ ତେଲରେ ମଟନ ବନେଇବ, ବହୁତ ଟେଷ୍ଟ ଆସିବ। ଅଳ୍ପ ମାତ୍ରାକେ ମୁଁ ଦେଲି। ତାପରେ ଦେଖନ୍ତୁ, ଆଖା ଧଣିଆ ଅଛି, ଡାଲଚିନି ଅଛି, ବଡ଼ ଇଲାଇଚି ଅଛି ଆଉ ଶୁଖିଲା ଲଙ୍କା ଦୁଇଟା ଅଛି। ଏସବୁ ତା ଦେହର ତେଲ ଗରମ ହେଲା ପରେ ମୁଁ ପକାଇଦେଲି। ପକାଇଦେଲା ପରେ ଦୁଇଟା ପିଆଜ ଯେଉଁ କାଟିକି ରଖିଥିଲି, ସେ ପିଆଜ ଦୁଇଟା ଆଉ ଅଦା, ରସୁଣ, କଞ୍ଚା ଲଙ୍କା ଏସବୁ ମିଶାଇକି ଫ୍ରାଏ ପ୍ୟାନ୍ରେ ମୁଁ ଦେଇଦେଲି। ଦେଇଦେଲା ପରେ ଭଲ ଭାବେ ସ୍ଲୋ ଆଞ୍ଚରେ ତାକୁ ଫ୍ରାଏ କରିନେଲି। ତାପରେ କିଛି ଟାଇମ୍ ପରେ, 2 ମିନିଟ୍ ପରେ ହଳଦୀ କିଛି ଦେଲି ଆଉ କିଛି ଲୁଣ ଦେଇଦେଲି। ହଳଦୀ ଲୁଣ ଏଇଥିପାଇଁ ଦିଆଯାଏ ଯେ କି ପିଆଜଟାକୁ ସେ ଜାକି ଦେବା ପାଇଁ। ଦେଖନ୍ତୁ, କେତେ ବଢ଼ିଆ ବ୍ରାଉନ୍ କଲର୍ ପଳେଇ ଆସିଲା। ଗ୍ୟାସ୍ ବନ୍ଦ କରିଦେଲି। ତାକୁ ଏବେ ମୁଁ ସାଇଡ଼୍ କରିଦେଲି। ତାପରେ ପୁଣି ଥରେ ଗ୍ୟାସ୍ ଚାଲୁ କଲି, କୁକର ବସେଇଲି। କୁକର ବସେଇକି ପୁଣି ସେମ୍ ପ୍ରୋସେସ୍, ସୋରିଷ ତେଲ ଦେଲି, ଅଳ୍ପ ଦେଲି। ତାପରେ ଗୋଟେ ପିଆଜ ଥିଲା, ତିନିଟା ପିଆଜ ନେଇଥିଲି, ଦୁଇଟା ପିଆଜ ସେଠି କାଟି ଦେଇଥିଲି ଆଉ ଗୋଟେ ପିଆଜ ଥିଲା। ମୁଁ ସେ ଗୋଟେ ପିଆଜକୁ ଲମ୍ବା ଲମ୍ବା ପୁଣି କାଟିଲି। ଲମ୍ବା ଲମ୍ବା କାଟିକି ଭଲ ଭାବେ ତାକୁ ମୋ ହାତରେ ମିକ୍ସ କରିଦେଲି। ସେ ପିଆଜ ଭଲ ଭାବେ ଖୁଲିଗଲା, ଦେଖନ୍ତୁ। ତାପରେ ପୁଣି ସେମ୍ ପ୍ରୋସେସ୍, ଡାଲଚିନି ଗୋଟେ, ଲୌଙ୍ଗ ଦୁଇଟା, ତେଜପତ୍ର ଏସବୁ ତେଲ ଗରମ ହେଲା ପରେ ମୁଁ ପକେଇଲି। ପକେଇଲା ପରେ ପୁଣି ସେ ଯେଉଁ ଗୋଟେ ପିଆଜ କାଟିକି ରଖିଥିଲି, ତାକୁ କୁକରରେ ଆଡ଼୍ କରିଦେଲି। ତାପରେ ଭଲ ଭାବେ ମୁଁ ତାକୁ ମିକ୍ସ କରିଦେଲି। ମିକ୍ସ କରିକି ସ୍ଲୋ ଆଞ୍ଚରେ ତାକୁ ପୁଣି କିଛି ଟାଇମ୍ ପାଇଁ ଛାଡ଼ିଦେଲି। ଛାଡ଼ିଦେଲା ପରେ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଲା, ବ୍ରାଉନ୍ କଲର୍। ପିଆଜ କିଛି ବ୍ରାଉନ୍ କଲର୍ ନ ଆସିଲା ପର୍ଯ୍ୟନ୍ତ କୌଣସି ପ୍ରକାର ମସଲା ତା ଦେହରେ ଦେବେ ନାହିଁ। ତାପରେ ମୁଁ ଏପଟର ଫ୍ରାଏ ପ୍ୟାନ୍ରେ ଯେଉଁ ଦୁଇଟା ପିଆଜ, ଅଦା ରସୁଣ କରିକି ରଖିଥିଲି, ତା ଦେହରେ ଟିକେ ପାଣି ଦେଲି। ପାଣି ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି କାଢ଼ିଲି। ଦେଖନ୍ତୁ, କେତେ ବଢ଼ିଆ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ମୁଁ ଏ ପିଆଜ ଯେଉଁ ବ୍ରାଉନ୍ ଆସିଯାଇଥିଲା, ୟା ଦେହରେ ମୁଁ ତାକୁ ଆଡ଼୍ କରିଦେଲି। ଭଲ ଭାବେ ତାକୁ ପକାଇକି ପୁଣି ଫ୍ରାଏ କଲେ। ସ୍ଲୋ ଆଞ୍ଚରେ ଫ୍ରାଏ କରିବେ, କାହିଁକିନା ଜଳିଯିବ। ସ୍ଲୋ ଆଞ୍ଚରେ କିଛି ଟାଇମ୍ ଫ୍ରାଏ କଲା ପରେ, 5 ମିନିଟ୍ ପରେ ପୁଣି ତା ଦେହରେ ଟିକେ ହଳଦୀ ଦେଇଦେଲେ, ଟିକେ ଲୁଣ ଦେଇଦେଲେ ମସଲା ହିସାବରେ। ପୁଣି ତାକୁ ମୁଁ ଫ୍ରାଏ କଲି। ଫ୍ରାଏ କଲା ପରେ ଦେଖନ୍ତୁ, କେତେ ବଢ଼ିଆ ବ୍ରାଉନ୍ କଲର୍ ପଳେଇ ଆସିଲା। ତେଲ ବି ଉପରକୁ ପଳେଇ ଆସିଲା। ଆମେ ଜାଣିପାରିବା ଯେ କି ହଁ, ଇଏ ମସଲା 50% ହେଇଗଲାଣି। ଯେଉଁ ମଟନ୍ ମୁଁ ଗୋଳେଇକି ରଖିଥିଲି ଦହି ଲୁଣ ଦେଇକି, ତାକୁ ତା ଦେହରେ ମୁଁ ଆଡ଼୍ କଲି। ଆଡ଼୍ କଲା ପରେ ପୁଣି ସେମ୍ ପ୍ରୋସେସ୍, ତାକୁ ମୁଁ ବଢ଼ିଆ ଭାବେ ତାକୁ କଷିଦେଲି। କଷିଦେଲା ପରେ ଗୋଟିଏ ଟମାଟୋ ନେଇଥିଲେ, ସେ ଟମାଟୋକୁ ମୁଁ କାଟିଲି। କାଟିକି ତା ମଝିରୁ ଶିରଟା କାଟିଦେଲି, କାହିଁକିନା ମଝିରୁ ଶିରଟା କାଟିଦେବା ନିହାତି ଦରକାର। ୟା ଦ୍ୱାରା ଟମାଟୋ କିଛି କେମିକାଲ ଦେଇକି ପଚଉଛନ୍ତି, ସେଥିପାଇଁ ମଝିରୁ ଶିର କାଟିଦେଲେ ଭଲ ହେବ। ତାପରେ ସେ ଟମାଟୋ ଗ୍ରାଇଣ୍ଡିଙ୍ଗ କଲେ। ଗ୍ରାଇଣ୍ଡିଙ୍ଗ କରିକି ତାକୁ ସାଇଡ଼ରେ ରଖିଦେଲେ। ରଖିଦେଲା ପରେ ମଟନ୍ ଚେକ୍ କଲେ, 50% ମଟନ୍ ହେଇ ଆସିଲାଣି। ତାପରେ ମୁଁ ତା ଉପରେ ଟମାଟୋ ଦେଲି, କାହିଁକିନା ପିଆଜ ସାଙ୍ଗରେ ଟମାଟୋ ଏଇଥିପାଇଁ ଗ୍ରାଇଣ୍ଡିଙ୍ଗ କଲୁନି, ପିଆଜ ସାଙ୍ଗରେ ଯଦି ଟମାଟୋ ଗ୍ରାଇଣ୍ଡିଙ୍ଗ କରିବା, ପିଆଜ ଭଲ ଭାବେ ଫ୍ରାଏ ହେବନି, ପିଆଜ କଞ୍ଚା ସ୍ମେଲ୍ ଆସିବ। ତାପରେ କିଛି ଟାଇମ୍ ତାକୁ ମୁଁ ଢକଣ ଲଗେଇ ଛାଡ଼ିଦେଲି। ଦେଖନ୍ତୁ। ଢଙ୍କଣ ଲଗେଇ ଛାଡ଼ିଦେଲି। ତାପରେ କାଢ଼ିକି ପୁଣି ଆଉ ଥରେ ଟିକେ ଘାଣ୍ଟି ଦେଲି। ଘାଣ୍ଟି ଦେଲା ପରେ ପୁଣି କିଛି ଟାଇମ୍ ତାକୁ ଢଙ୍କଣ ଲଗେଇ ଛାଡ଼ିଦେଲା ପରେ ଦେଖନ୍ତୁ, ମଟନରୁ ପାଣି ଛାଡ଼ିଦେଲା, ପିଆଜ ଟମାଟୋରୁ ପାଣି ଛାଡ଼ିଦେଲା। ଛାଡ଼ିଦେଲା ପରେ 70%ର ଯେମିତି ହେଇ ଆସିବ ମଟନ୍, ତା ଦେହରେ ମୁଁ ଗୋଟେ ଚାମଚ ଲାଲ ଚିଲି ପାଉଡ଼ର ନେଲି, ଗୋଟେ ଚାମଚ ଗରମ ମସଲା ନେଲି, ଗୋଟେ ଚାମଚ ଜିରା ପାଉଡ଼ର ନେଲି। ଧଣିଆ ପାଉଡ଼ର ମୁଁ ତା ଦେହରେ ଦେଲୁ ନାହିଁ। ଆଉ ଗୋଟେ ଚାମଚ ମଟନ୍ ମସଲା ପାଉଡ଼ର ନେଲି, କାହିଁକିନା ଧଣିଆ ପାଉଡ଼ର ମୁଁ ଧଣିଆ, ଗୋଟା ଧଣିଆ ତା ଭିତରେ ଦେଇଥିଲି ମସଲା ଦେହରେ, ସେଥିପାଇଁ ମୁଁ ଧଣିଆ ପାଉଡ଼ର ନେଲୁ ନାହିଁ। ତାପରେ ୟା ମଟନ୍ ଦେହରେ ୟାକୁ ଆଡ଼୍ କରିଦେବା। ଦେଖନ୍ତୁ, ଆଡ଼୍ କରିଦେଲା ପରେ କିଛି ଟାଇମ୍ ତାକୁ ପୁଣି ମିକ୍ସ କରିଦେବା। ମିକ୍ସ କରିକି ବଢ଼ିଆ ରକମ କଷିକି ତାକୁ ଛାଡ଼ିଦେବା। ଛାଡ଼ିଦେଲା ପରେ ଦେଖନ୍ତୁ, ମସଲା, ମଟନ୍ ମସଲା ପାଣି ବି ଟିକେ ଶୁଖି ଆସିଲା। ଶୁଖି ଆସିଲା ପରେ ମଟନ୍ ବି କମ୍ ସେ କମ୍ 80% ମଟନ୍ ତୟାର ହେଇଗଲାଣି। ଦେଖିଲେ, ମସଲା ପଛରେ ଦେବେ, କାହିଁକି ନା ମସଲା ଆଗରେ ଦେଲେ ମସଲା ଜଳିଯାଏ, ମସଲାର ଜଳିବା ସ୍ମେଲ୍ ଆସେ, ଟେଷ୍ଟ ବି ଆସେ ନାହିଁ। ସେଇଥିପାଇଁ 60%, 70% ମଟନ୍ ହେଲା ପରେ ମୁଁ ମସଲା ଆଡ଼୍ କଲି ତା ଦେହରେ। ତାପରେ ଆପଣଙ୍କର ମଟନ୍ ଝୋଳ କେତେ କରିବେ, ସେଇ ହିସାବରେ ପାଣି ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏତିକି ପାଣି ଦେଲି। ମୋ ପାଇଁ ପରଫେକ୍ଟ ହେଇଗଲା କି କୁକର୍ର ପାଣି ଏତେ ଜଲ୍ଦି ଶୁଖିବନି, ତ ଇଏ ପାଣି 10% ଯାଇକି 90% ପାଣି ବଞ୍ଚିଯିବ। ଦେଖନ୍ତୁ, ମୁଁ ତାକୁ ତାପରେ ଆଞ୍ଚ ଟିକେ ଅଧିକ କରିଦେଲି। ଅଧିକ କରିଦେଲା ପରେ ଦେଖନ୍ତୁ, ଫୁଟି ଆସିଲାଣି। ତାପରେ ମୁଁ କୁକର ଢଙ୍କଣ ଲଗାଇଦେଲି। ହେଲେ ଗୋଟେ ଜିନିଷ, ମୋ ଦେଶୀ ମଟନ୍ ଝୋଳରେ ଆଳୁ ପକାଇବା ନିହାତି ଦରକାର। ତିନିଟା ଆଳୁ ମୁଁ ଆଣିଲି। ତିନିଟା ଆଳୁ ଆଣିକି ତାକୁ ଭଲ ଭାବେ ଛଡ଼େଇ ଦେଲି। ଛଡ଼େଇ ଦେଇକି ତାକୁ ଭଲ ଭାବେ ଧୋଇ ନେଲି। ଧୋଇକି ତାକୁ ଆଳୁକୁ ଦୁଇ ଦୁଇ ପିସ୍ କରିଦେଲି। ଦୁଇ ଦୁଇ ପିସ୍ କରିକି ସେପଟର ଫ୍ରାଏ ପ୍ୟାନ୍ ମୁଁ ଗ୍ୟାସ୍ରେ ଚଢ଼େଇଦେଲି, ସୋରିଷ ତେଲ ପକାଇଦେଲି। ପକାଇ ଦେଇକି ଆଳୁ ଦେହରେ ଲୁଣ ହଳଦୀ ଗୁଳେଇ ଦେଲି। ଗୁଳେଇ ଦେଇକି ଦେଖନ୍ତୁ, ମୁଁ ଆଳୁକୁ ଫ୍ରାଏ ପ୍ୟାନ୍ରେ ଛାଡ଼ିଦେଲି। ମୁଁ ଆଳୁ ଏଇଥିପାଇଁ ମଟନ୍ରେ ଦେଲୁନି କି ମଟନ୍ ସିଝିଲା ବେଳକୁ ଆଳୁ ସେତେବେଳକୁ ପୁରା ପାଣି ହେଇଯାଇଥିବ। ସେପଟେ ଆଳୁ ଫ୍ରାଏ ହେଲା, ଏପଟ ମୋର ଫାଷ୍ଟ ଆଞ୍ଚର ଗୋଟେ ସିଟି ମାରିଲା। ତାପରେ ଗ୍ୟାସ୍ ସ୍ଲୋ କରିଦେଲି। ସ୍ଲୋ କରିଦେଲା ପରେ ପୁଣି ଦୁଇଟା ସିଟି ମାରିଲା। ଦୁଇଟା ସିଟି ପରେ ମୁଁ ଜାଣିଗଲି ଯେ କି ମଟନ୍ ମୋର ତୟାର ହେଇଯାଇଛି। ଗ୍ୟାସ୍ ବନ୍ଦ କରିଦେଲି, କିଛି ଟାଇମ୍ ଛାଡ଼ିଦେଲି। ଛାଡ଼ିଦେଲା ପରେ ଦେଖନ୍ତୁ, ମଟନ୍ର କେତେ ବଢ଼ିଆ କଲର୍ ବି ପଳେଇ ଆସିଛି, ମଟନ୍ ବହୁତ ବଢ଼ିଆ ଭାବେ ସିଝି ଯାଇଛି। ତାପରେ ମୁଁ ଏପଟ ଯେଉଁ ଆଳୁ ଫ୍ରାଏ କରିକି ରଖିଥିଲି, ଦେଖନ୍ତୁ କେତେ ବଢ଼ିଆ ଭାବେ ଆଳୁ ସିଝି ଯାଇଛି, ସିଝିଗଲା। ମୁଁ ସେ ଆଳୁ ପୁଣି ମଟନ୍ ଦେହରେ ଛାଡ଼ିଦେଲି। ଛାଡ଼ି ଦେଇକି ତାକୁ ଭଲ ଭାବେ ପୁଣି ମିକ୍ସ କରିଦେଲି। ମିକ୍ସ କରିଦେଲା ପରେ ଦେଖନ୍ତୁ, ମଟନ୍ ଝୋଳ କେତେ ବଢ଼ିଆ ପ୍ରକାର ହେଇଛି। ଦେଖନ୍ତୁ ନା, ପତଳା ହେଇନି ନା ମୋଟା ବି ହେଇନି। ମଟନ୍ ପିସ୍ ଦେଖନ୍ତୁ, କେତେ ବଢ଼ିଆ ରକମ ମଟନ୍ ବି ସିଝି ଯାଇଛି, ପୁରା ସଫ୍ଟ, କୌଣସି ଅସୁବିଧା ନାହିଁ, କୌଣସି ପ୍ରକାର ପ୍ରୋବ୍ଲେମ୍ ବି ନାହିଁ। ଦେଖନ୍ତୁ ମଟନ୍, ତାପରେ ଗୋଟେ ଛୋଟ ବୋଲ୍ରେ ମୁଁ କାଢ଼ିଥିଲି, କେତେ ବଢ଼ିଆ କଲର୍ ଆସିଯାଇଛି। କଞ୍ଚା ଲଙ୍କା ଗୋଟେ କାଟିକି ପକାଇଥିଲି। ମୋ ପାଖରେ ଧଣିଆ ପତ୍ର ନଥିଲା, ଧଣିଆ ପତ୍ର ପକାଇ ପାରିଲୁନି। ଦେଖନ୍ତୁ, ତା ମଟନ୍